ଭୋଟ ଦେଲେ ଆଶା ଥିଲା ସରକାର ସେମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବେ, ହେଲେ ତାହା ହେଲା ନାହିଁ। ଚବିଶ ବର୍ଷର ବିଜେଡି ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବିଫଳ। ଦେବଗଡ଼ ଜିଲ୍ଲାର ଅଧିକାଂଶ ସ୍ଥାନରେ ଲୋକେ ପିଉଛନ୍ତି ଦୂଷିତ ପାଣି। ନାଳରୁ ଚୁଆ କରି ସଂଗ୍ରହ ହେଉଥିବା ପାଣି ହିଁ ସେମାନଙ୍କ ପାଇଁ ସାହା ଭରସା। ଏହି ପାଣି ପିଉଛନ୍ତି, ଏଇଠି ଗାଧୋଉଛନ୍ତି ବି, କାରଣ ଗାଁରେ ଥିବା ନଳକୂପ ପାଣି ପିଇବା ଯୋଗ୍ୟ ନୁହଁ। କାହିଁକି ଚୁଆ ପାଣି ନାଇଁ ପିଇମୁ? ଚୁଆ ପାଣି ତ ଆମର ଏଇଟା ଆସୁଛି, ଆମର ତ ନଳକୂପ ପାଣି ତ ସବୁ ହଳଦିଆ ହେଲା, ଖାଇ ହେଲା ନାହିଁ, କିଛି ନାହିଁ। ହେଲେ ଚୁଆ ପାଣି ନାଇଁ ପିଇମୁ, ଆଉ କିରା ପିଇମୁ? ହଁ, ବାଧ୍ୟ ତ ଚୁଆ ପାଣି ପିଇବାକେ ପଡ଼ୁଛି ଆମକେ। ହଁ, ବରଷ ବରଷ ଧରି ପିଉଛୁ, ହେଲା ତିନି ବରଷ ହେଲା ନା ପକଉଛୁ ଯେ କେବେ ପାଣି ଦେବାର ନାହିଁ। ବୈଷ୍ଣବପାଲ୍ଲୀ ଗାଁକୁ ଆସିଛି ବସୁଧା ପାଇପ, ହେଲେ ଏଥିରେ ପାଣି ଆସୁନାହିଁ। ଶେଷରେ ଗ୍ରାମବାସୀଙ୍କ ପାଇଁ ଭରସା ସାଜିଛି କେବଳ ଚୁଆ ପାଣି। ବର୍ଷ ସାରା ଚୁଆ ପାଣି ପିଇ ଜୀବନ କାଟୁଛନ୍ତି ବୈଷ୍ଣବପାଲ୍ଲୀ ଗ୍ରାମବାସୀ। ଆମର ବୁଢା ବୁଢ଼ି ଅମରରୁ ଏଇ ନାଳ ପାଣି ପିଉଛୁ, ଆମର ତ ପାଣି ସୁବିଧା ନାହିଁ, ନଳକୂପ ପାଣି ବି ଲାଲିଆ ହେଇଯାଉଛି। ଆମେ ତ ଏଇ ଚୁଆ ପାଣି ବଢି ଆସିଲେ ବି ବଢି ଛିଡ଼ି ଗଲା ହେଲେ ହେରା ଆମେ ଚୁଆ କରିକିନା ପାଣି ନଉଛୁ। ଖରାଦିନରେ ଏଇ ସବୁ ଖରାଦିନରେ ଏଠାନେ ନଉଛୁ, ଥକି ଫୁଟିକିରି ଆସିଲେ ଖରାଟାରେ ପାଣି ପୁହିକିରି ନଉଛୁ, ଭାତ ତୁଣ ରାନ୍ଧୁଛୁ, ଖାଉଛୁ, ଏଇ ପାଣି ହିଁ ଗାଧୁଛୁ। ଦେବଗଡ଼ର ଆଉ ଏକ ପ୍ରତାରିତ ଗାଁ ହେଉଛି ତାଳଖଳି, ଏଠି ବି ସମାନ ଅବସ୍ଥା। ଗାଁକୁ ସୋଲାର ଯୋଗେ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଛି, ହେଲେ ଏହା ଦୀର୍ଘଦିନ ହେବ ଅଚଳ ହୋଇପଡ଼ିଛି। ଏଥିରେ ପାଣି ନ ଆସିବାରୁ ସେହି ପୁରୁଣା ନଳକୂପ ଉପରେ ଭରସା କରୁଛନ୍ତି ଗ୍ରାମବାସୀ। ବିଭିନ୍ନ ସମୟରେ ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ କିଛି ବି ସୁଫଳ ମିଳିନାହିଁ। ଦୀର୍ଘ 15 ବର୍ଷ କି 20 ବର୍ଷ ହେଲାଣି ସେମିତି ଅସୁବିଧାରେ ପାଣି ପିଇ ଆସୁଛନ୍ତି, ସବୁଦିନ ଏଇ ନାଳ ଉପରେ ନିର୍ଭର କରନ୍ତି ବୈଷ୍ଣବପାଲ୍ଲୀ ଗ୍ରାମବାସୀ। କାହିଁକିନା ଏଠି ଟ୍ୟୁବ୍ୱେଲ୍ ପାଣି ଯେଉଁ ବାହାରୁଛି ଖାଇବା ଉପଯୋଗୀ ନୁହେଁ, ସେଇଟା ମିନିମମ୍ ଘଣ୍ଟେ ଖଣ୍ଡେ ଗଲା ପରେ ସେ ପାଣି ହଳଦିଆ ପଡ଼ିଯାଉଛି, ଆଉ ଭାତ କିମ୍ବା ତରକାରୀ ଡାଲି ଯାହା କଲେ ତା ସ୍ମେଲ୍ ହେଉଛି। ସେମାନେ ମନେ ମନେ ଆସିକିରି ମାନେ ନଳକରୁ ଏଠି ପ୍ଲସ୍ ସେମାନେ ମଟର୍ଟେ ବସେଇ ଦେଇକିରି ଏଟାକୁ ମାନେ ଇଣ୍ଟେଷ୍ଟଟା ବସେଇ ଦେଇକିରି ଆଉ ଏଠି ଦୁଇଟା ମାନେ ସୁଇଚ୍ ବସେଇ ଦେଲେ ମାନେ ପାଣି ପଡ଼ିବ ବୋଲି, ହେଲେ ଏଠି ପାଣିଟା ଉଠିଲା ମାନେ ଆଉ ନଳକରୁ ପାଣି ଶୁଖି ଯାଉଛି। ଆମେ ପାଣିକୁ ଯେତେବେଳେ ଘରକୁ ରୋଷେଇ କରିବା ପାଇଁ ନେବା ପାଇଁ ଚେଷ୍ଟା କରୁଛନ୍ତି ସେତିକି ବେଳକୁ ମାନେ ଖାଲି ଗୁଡ଼ିଆ ବାହାରୁଛି, ମାନେ ସେ ପାଣି ପିଇ ହେଉନି କି ଖାଇ ହେଉନି। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି, ହେଲେ ଯୋଜନା କେବଳ କାଗଜ କଲମରେ ସୀମିତ, ଉପାନ୍ତରେ କିନ୍ତୁ ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ବିଶୁଦ୍ଧ ପାଣି। ଦେବଗଡ଼ରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଚିତ୍ତରଞ୍ଜନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।